କଟକକୁ ପୋଥେ ତାଙ୍କ ସାମ୍ରାଜ୍ୟ ଭାବି ଏକ ଛତ୍ରବାଦ ଚଳାଇଛନ୍ତି ବିଜେଡି ନେତା। ବାଲିଯାତ୍ରା ପଡ଼ିଆ ସଫେଇ ପାଇଁ ତ 34 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଛି, ପୁଣି ବାଲିଯାତ୍ରା ପଡ଼ିଆରେ କ'ଣ କରୁଛନ୍ତି ଏହି ଛାତ୍ରଛାତ୍ରୀ? 34 ଲକ୍ଷ ଅଣ୍ଟିଲାନି ଯେ ଛାତ୍ରଛାତ୍ରୀଙ୍କୁ ଲଗାଇଲା ସିଏମ୍ସି। କେବଳ କ'ଣ ଛାତ୍ରଛାତ୍ରୀ, ଏଠି ବିଜେଡିର କୁହାଳିଆ ନେତାଙ୍କୁ ବି ଦେଖନ୍ତୁ। ସବୁଠାରୁ ବଡ଼ କଥା, ଦୁର୍ନୀତି ସୀମା ପାର କରିବା ପରେ ଏବେ ଦୁଇ ଫାଳ ବିଜେଡି। ସିଏମ୍ସି ବିରୋଧରେ ସ୍ୱର ଉଠାଇଲେଣି ଖୋଦ ବିଜେଡି ନେତା। ତଦନ୍ତ ପ୍ରକ୍ରିୟା ହେଲେ ପ୍ରକୃତ କଥା ଜଣାପଡ଼ିବ ଯେ ଏଇ ଯେଉଁ ଶାସକ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯେଉଁଭଳି ହଙ୍ଗମା ହେଉଛି ବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ତେଣୁ ଏ ଦୁର୍ନୀତି ବିଷୟରେ ପ୍ରକୃତ ଜଣାପଡ଼ିଯିବ। ଦେଖନ୍ତୁ ଏ ଦୃଶ୍ୟ, ଏସବୁ ଅଳିଆ ସଫା କରିବାକୁ ସଫେଇ ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ହେଲେ ଦେଖନ୍ତୁ ଏଠିକାର ଚିତ୍ର, କଟକ ଜିଲ୍ଲାର ବିଭିନ୍ନ କଲେଜର ଶହ ଶହ ଛାତ୍ରଛାତ୍ରୀ ଝାଡୁ ଧରି ସଫେଇ କାର୍ଯ୍ୟରେ ଲାଗିଛନ୍ତି। ପୂର୍ବତନ ଜିଲ୍ଲାପାଳ ତଥା ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଭବାନୀ ଶଙ୍କର ଚୟନୀ, ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ବିଧାୟକ ସୌଭିକ ବିଶ୍ୱାଳ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ଏମାନେ ବି ଲାଗି ପଡ଼ିଛନ୍ତି ସଫେଇ କାର୍ଯ୍ୟରେ। ଯଦି ସିଏମ୍ସି ଲକ୍ଷାଧିକ ଟଙ୍କା ବ୍ୟୟ କରି ବାଲିଯାତ୍ରା ସଫେଇ କାମ କରୁଛି, ତେବେ ଛାତ୍ରଛାତ୍ରୀଙ୍କୁ କେଉଁ ଉଦ୍ଦେଶ୍ୟରେ ସଫେଇ ପାଇଁ ବ୍ୟବହାର କରାଯାଇଥିଲା? ଲଜ୍ଜାଜନକ କଥା ଯେ ଛୋଟ ଛୁଆମାନଙ୍କୁ ନିଜର ଯେଉଁ ବାଲିଯାତ୍ରାରେ ସିଏମ୍ସିର ଯେଉଁ କେଳାଙ୍କାରୀ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଛୋଟ ଛୁଆମାନଙ୍କୁ ଏଠି ବ୍ୟବହାର କରାଯାଇଛି। ଦେଖନ୍ତୁ ଆଜ୍ଞା, ଯଦି ଇଦ୍ ମିଲାଦୁନ୍ ନବୀ ହେଇଥାନ୍ତା କି ଦଶହରା ଭସାଣି ହେଇଥାନ୍ତା କି କାଳୀପୂଜା ଭସାଣି ହେଇଥାନ୍ତା, ସେଥିରେ କୌଣସି ଏଜେନ୍ସି କୌଣସି ଟେଣ୍ଡର କାମ କରେନି। ତେଣୁ ସେ ଜାଗାରେ ଯଦି ପିଲାମାନଙ୍କୁ ଲଗାଯାଇଥାନ୍ତା ସେଠି କଟକର ଭାଇଚାରାକୁ ସୂଚାଇଥାନ୍ତା, କିନ୍ତୁ ଏ ଜାଗାରେ ଭାଇଚାରାକୁ ବି ତ ଦେଖାଉନାହିଁ। ଯଦି ସେମାନେ ଏଜୁକେସନ ଡିପାର୍ଟମେଣ୍ଟର ଏଭଳି ଯେଉଁ ପଦକ୍ଷେପ, ଏହା ଆଦୌ ଗ୍ରହଣୀୟ ନୁହେଁ। ଯୋଉଠି କୋଟି କୋଟି ଟଙ୍କା ଲୋକଙ୍କର ଝାଳବୁହା ପଇସା ଏଠି ଖର୍ଚ୍ଚ ହେଉଛି ସ୍ୱଚ୍ଛତା ପାଇଁ, ସଫା କରିବା ପାଇଁ ଏଠି ଦିଆଯାଉଛି, ଏଠି ଗୋଟେ ଏଜେନ୍ସିକୁ ଦିଆଯାଉଛି, ସେ ଜାଗାରେ ଆସି ଆପଣ ପିଲାମାନଙ୍କୁ ଲଗେଇକିନା ଇଏ କରୁଛନ୍ତି, ତାଠୁ ଦୁଃଖଦାୟକ ଆଉ ତାଠୁ ନିନ୍ଦନଦାୟକ କିଛି ନାହିଁ। ମୁଁ ନିଶ୍ଚିତ ଭାବରେ ଏଇଟାକୁ ଭର୍ସନା କରିବି, ରାଜ୍ୟ ସରକାରଙ୍କୁ ଭର୍ସନା କରିବି, ଶିକ୍ଷା ବିଭାଗକୁ ଭର୍ସନା କରିବି, ପିଲାମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଏଠି ଆଜ୍ଞା ଓଳେଇକିନା ଦେଇକିନା ଯାଉଛନ୍ତି। ଆଜ୍ଞା, ବାଲିଯାତ୍ରାରେ ସିଏମ୍ସିର ବଜେଟ୍ ଏବଂ ଖର୍ଚ୍ଚକୁ ନେଇ ଯଦି ହିସାବ କିତାବ କରିବେ, ତେବେ ଛୋଟବେଳେ ଗଣିତ ପଢ଼ିନଥିବା ଲୋକ ବି କହିଦେବ କିଛି ତ ଘୋଟାଲା ହୋଇଛି। ବାଲିଯାତ୍ରାରେ 4.5 କୋଟି ଟଙ୍କାର ବଜେଟ୍ ରଖିଥିଲା ସିଏମ୍ସି, ହେଲେ 2ଟି ତୋରଣ ପାଇଁ 35 ଲକ୍ଷ ଟଙ୍କାର ଟେଣ୍ଡର, 96 ଲକ୍ଷ ଟଙ୍କା ବ୍ୟୟରେ ଫସ୍କା ଲେଜର ଶୋ। ଜଳ ଜଳ ହୋଇ ଦୁର୍ନୀତି ଦେଖାଯିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ସିଏମ୍ସି କମିଶନର ଏବଂ ମେୟରଙ୍କ ଉପରେ ବର୍ଷିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି ବାଲିଯାତ୍ରାରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ମେୟର ଏବଂ କମିଶନରଙ୍କ ମଧୁଚନ୍ଦ୍ରିକାରେ ହୋଇଛି, ତେଣୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ କରନ୍ତୁ। ଯଦି ତଦନ୍ତ ନ ହୁଏ ତେବେ ଆଗାମୀ 19 ତାରିଖରେ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି ମୋକିମ। ସେପଟେ ଦୁର୍ନୀତି ବିରୋଧରେ ବିଜେଡି ନେତାଙ୍କ ସ୍ୱର ମଧ୍ୟ ତୀବ୍ର ହେବାରେ ଲାଗିଛି। ଗତ ଶୁକ୍ରବାର ବିଜେଡି କର୍ପୋରେଟରଙ୍କ ପରେ ଆଜି ନଗର ସମ୍ପାଦକ ତାପସ ମହାନ୍ତି ମଧ୍ୟ ଖୋଲାଖୋଲି ଦୁର୍ନୀତି ଅଭିଯୋଗ ଆଣି ବାଲିଯାତ୍ରା ଖର୍ଚ୍ଚର ତଦନ୍ତ ହେଉ ବୋଲି ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବଂ ଯୋଉଠି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାର ନାହିଁ ଖର୍ଚ୍ଚ କରିବା ପାଇଁ ପଇସା, ଯୋଉଠି କଟକ ସହର ଟ୍ୟାକ୍ସ ଦାତାଙ୍କର ପଇସାକୁ ନେଇକି ଏମାନେ ଲେଜର ଶୋ ନାଚ ଗୀତ ଏଇଥିରେ ଖର୍ଚ୍ଚ କରିଛନ୍ତି, ଏହା କେବେ କଟକ ସହରବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନ ଦେବେ ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଶାସକ ଦଳ ଭାବରେ ହିସାବ କଲୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ତାକୁ ବଜାୟ ରଖିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦେଲୁ ଯେ ଆର ଗୋଟେ ବିଧିବଦ୍ଧ ସରକାରଙ୍କ ଦ୍ୱାରା ଆୟୋଜିତ ଏକ ତଦନ୍ତ ଗଠନ କରାଯାଉ, ଏବଂ ତଦନ୍ତ ପ୍ରକ୍ରିୟା ହେଲେ ପ୍ରକୃତ କଥା ଜଣାପଡ଼ିବ ଯେ ଏଇ ଯେଉଁ ଶାସକ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯେଉଁଭଳି ହଙ୍ଗମା ହେଉଛି ବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ତେଣୁ ଏ ଦୁର୍ନୀତି ବିଷୟରେ ପ୍ରକୃତ ଜଣାପଡ଼ିଛି। ତେବେ ଏ ବାବଦରେ ସିଏମ୍ସି ମେୟର କିମ୍ବା କମିଶନରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।